ବର୍ତ୍ତମାନ ଡେଙ୍ଗୁ କାଁ ଭାଁ ଅବସ୍ଥାରେ ଆସିଛି, ଏପିଡେମିକ୍ ଫର୍ମରେ ଆସିନାହିଁ, କିନ୍ତୁ ଡେଙ୍ଗୁର ଚିକିତ୍ସା ବ୍ୟବସ୍ଥା ଆମର ରୋବଷ୍ଟଲି 2016 ମସିହାରୁ ଅଛି। କାରଣ 2016 ପରେ ଗୋଟିଏ ପରେ ଗୋଟିଏ ଏପିଡେମିକ୍ସ ଓଡ଼ିଶାରେ ହେଇଛି, ଏବଂ ବର୍ତ୍ତମାନ ଆମର ସବୁ ସ୍ୱାସ୍ଥ୍ୟକେନ୍ଦ୍ର ବା ସବୁ ମେଡ଼ିକାଲ କଲେଜ ଡେଙ୍ଗୁ ଚିକିତ୍ସା ନିମନ୍ତେ ସକ୍ଷମ ବ୍ୟବସ୍ଥା ଅଛି। ଯେତିକି ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଆପଣ ଜାଣିଥିବେ ଯେ କଟକ ହଉ କିମ୍ବା ଏଠି ବ୍ରହ୍ମପୁର ହଉ ବା ସବୁ ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ୱାର୍ଡ଼ ଅଛି, ଡେଙ୍ଗୁ ପରୀକ୍ଷା ତ ନିୟମିତ ଭାବରେ ହେଉଛି। ଆଉ ଅଧିକା କ'ଣ ଆମର ସଫିସିଏଣ୍ଟ ଏକ୍ଜାକ୍ଟଲି କେତେ ନମ୍ବର ସେଇଟା ତ ଡେଲିଭରି କରୁଛି, ସେଇଟା ଡାଇରେକ୍ଟର ପବ୍ଲିକ ହେଲ୍ଥ ସେଇଟା ମନିଟର କରନ୍ତି, ସର୍ଭେଲାନ୍ସ ଡିପାର୍ଟମେଣ୍ଟ କହିପାରିବେନି।